ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅଞ୍ଚଳର ଅଧିକାଂଶ ଗ୍ରାମରେ ଦେଶୀ ବିଦେଶୀ ମଦର ପ୍ରବଲ୍ୟତା ଦିନକୁ ଦିନ ବୃଦ୍ଧି ପାଉଛି। ଗୋଟିଏ ପଟେ ଗ୍ରାମାଞ୍ଚଳର ମହିଳାମାନେ ସଂଗଠିତ ହୋଇ ମଦ ବିକ୍ରି ବନ୍ଦ କରିବାକୁ ଆନ୍ଦୋଳନ କରି ଅବକାରୀ ଓ ପୋଲିସକୁ ଲିଖିତ ଜଣାଇଛନ୍ତି। ଅନ୍ୟପଟେ ଗାଁ ଗାଁରେ କୁଚିଆ ମଦଭାଟି ଅବାଧରେ ବଢ଼ି ଚାଲିଛି। ସରକାରଙ୍କ ମଦ ଆଇନ ଏହି ବେଆଇନ ମଦ ବିକ୍ରିକୁ ବନ୍ଦ କରିବା ତ ଦୂରର କଥା, ନିୟନ୍ତ୍ରଣ ସୁଦ୍ଧା କରିବାରେ ବିଫଳ ହେଉଛି। ଫଳରେ ଗ୍ରାମବାସୀମାନେ ଯେତେ ଆନ୍ଦୋଳନ ଓ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବଡ଼ଗାଁ ବ୍ଲକର କେତେକ ଗ୍ରାମରେ ମହିଳାମାନେ ଗାଁରେ ମଦ ବିକ୍ରି ବନ୍ଦ କରିବାକୁ ଆନ୍ଦୋଳନ କରିବା ସହିତ ଅବକାରୀ ଓ ପୋଲିସକୁ ଲିଖିତ ଜଣାଇଥିଲା ବେଳେ ରବିବାର ବରଙ୍ଗାକଛାର ପଞ୍ଚାୟତର ମୁଣ୍ଡାଗାଁ ଗ୍ରାମବାସୀମାନେ ଗାଁରେ ମଦ ବିକ୍ରି ବନ୍ଦ କରିବାକୁ ଶପଥ ନେଇଛନ୍ତି। ରବିବାର ଗ୍ରାମବାସୀମାନେ ଏଥିପାଇଁ ଏକ ବୈଠକ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ସଭାପତି ଗୀତା ସାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ସ୍ଥାନୀୟ ସରପଞ୍ଚ ରାଜେଶ୍ୱରୀ କାଲୋ, ସମିତି ସଭ୍ୟା ସଂଯୁକ୍ତା ସୋରେଂ, ୱାର୍ଡ ମେମ୍ବର ସୁଭାସିନୀ ପ୍ରଧାନ, ବିଶାଖା ମାଝୀ, ସ୍ୱୟଂ ସହାୟିକା ଗୋଷ୍ଠୀ ସଭାନେତ୍ରୀ ଗୀତା ସାହ, ପଦ୍ମିନୀ ସିଂ, ସନ୍ଧ୍ୟାରାଣୀ ପ୍ରଧାନ, ଲତିକା ପ୍ରଧାନଙ୍କ ସହିତ ଗ୍ରାମର ହୃଦାନନ୍ଦ ପ୍ରଧାନ, ଉତ୍ତମ ପ୍ରଧାନ, କୈଳାସ ସିଂ, ଭଗବାନ ସିଂ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ମଦର କୁପ୍ରଭାବ ଉପରେ ଆଲୋଚନା କରିଥିଲେ। ଗାଁରେ ମଦ ବିକ୍ରି ଯୋଗୁଁ ଯୁବଗୋଷ୍ଠୀ ବିପଦଗାମୀ ହେଉଥିବା, ଛୋଟ ପିଲାମାନେ ମଦ କବଳରେ ପଡୁଥିବାରୁ ପାଠ ଛାଡ଼ି ବୁଲୁଥିବା, ମଦ୍ୟପଙ୍କ ଯୋଗୁଁ ଘରେ ଅଶାନ୍ତି ଦେଖାଦେଉଥିବା, ପରିବାରଗୁଡ଼ିକ ଆର୍ଥିକ ଅନଟନରେ ପଡୁଥିବା, ଗାଁ ଅଶାନ୍ତ ହେଉଥିବା ଆଦି ଦେଖାଦେଉଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଲୋଚନା ପରେ ସର୍ବସମ୍ମତିକ୍ରମେ ଗାଁରେ ମଦ ବିକ୍ରି ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ବୈଠକ ପରେ ମହିଳାମାନେ ଶୋଭାଯାତ୍ରାରେ ଯାଇ ମଦ ବିକ୍ରେତାଙ୍କୁ ଏଣିକି ମଦ ବିକ୍ରି କଲେ ଆର୍ଥିକ ଦଣ୍ଡ ଦେବାକୁ ଚେତାବନୀ ଦେବା ସହିତ ମଦ ବିକ୍ରି ବନ୍ଦ କରିବାକୁ ଶପଥ ନେଇଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ 24।